ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କମରତଲା ପଞ୍ଚାୟତର ଭଣ୍ଡାରବାଞ୍ଚି ଗାଁରେ ପ୍ରାୟ 500ରୁ ଅଧିକ ଲୋକେ ବସବାସ କରନ୍ତି, କିନ୍ତୁ ଗାଁ ଲୋକଙ୍କ ପାଇଁ ରାସ୍ତା ଏବେ ବି ଅଭିଶାପ ପାଲଟିଛି। ଗାଁରେ ନା ଅଛି ପକ୍କା ରାସ୍ତା, ନା ଅଛି ପାନୀୟ ଜଳ, ନା ଅଛି ନେଟୱାର୍କର ସୁବିଧା। ବ୍ଲକ କାର୍ଯ୍ୟାଳୟଠାରୁ ଏହାକୁ 25 କିଲୋମିଟର, ପ୍ରାୟ 8 କିଲୋମିଟର ହେବ, ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ମଧ୍ୟ ନାହିଁ। ବର୍ଷା ଦିନେ ଗାଁକୁ ଆମ୍ବୁଲାନ୍ସ ଆସିବା ସମ୍ଭବ ହେଉନଥିବା ବେଳେ ଶଗଡ଼ ହଳ ସାହାଯ୍ୟରେ ପ୍ରସୂତି ମହିଳାଙ୍କୁ ଆମ୍ବୁଲାନ୍ସ ନିକଟରେ ପହଞ୍ଚାଉଥିବା ଗାଁ ଲୋକେ କୁହନ୍ତି। ଭାରତ ସ୍ୱାଧୀନ ହେବା ସତ୍ତ୍ୱେ ବି ଆମର ଗାଁକେ ରାସ୍ତାଘାଟ ପହଞ୍ଚି ପାରୁନି। ଆମେ ବହୁତ MLA MP ପାକେ ଯାଇଥିଲୁ, କଲେକ୍ଟର ପାକେ ଯାଇଥିଲୁ, BDO ପାକେ ଯାଇଥିଲୁ, ଯାହା ଗଲେ ବି ମାନେ ଯାହା କହିଲେ ବି କେହି ଶୁଣୁନାହାନ୍ତି। ଆଗକେ ନିର୍ବାଚନ ଆସୁଛେ, ଆର୍ ଏଥିଲାଗି ଆମେ ପୁରା ସବୁ ଗାଁ ଯାକର ମିଶିକିରି ଦୃଢ଼ ପ୍ରତିଶ୍ରୁତି ନେଇଛୁଁ ଯେ ଆଗାମୀ ନିର୍ବାଚନରେ ଆମେ ଭୋଟ ବର୍ଜନ ଏକା କର୍ମୁ। ଗାଁରେ ବିକାଶ କାଣା ଯେ ଆମେ ନି ଜାନ୍ବାର୍, ବର୍ତ୍ତମାନ ହିସାବରେ ଆମେ ହେନ୍ତା ଝୁଲିକରି ଅଛୁ। ମଣିଷ ସଙ୍ଗେ ସମାନ ନେଇ ରଖିକରି ପଶୁ ସାଙ୍ଗେ ହୀନ ଭଳିଆ ଆମକୁ କରବା ଲାଗି ଚେଷ୍ଟା ଚଲେଇଛନ୍। ମାନେ ବର୍ତ୍ତମାନ ଏତିକି 2023 ବି ହେଲା, ତାର୍ ମାନେ ଆମେ ସବୁବେଳେ ରାସ୍ତାଘାଟ ଲାଗିକି ବି ଚାଉଲ ବି ନେଇଗଲେ ବି ଆମେ 10 କିଲୋ 12 କିଲୋମିଟର ବି ଗଲୁ, କେତେବେଳେ ସୁବିଧା ବି ଅସୁବିଧା ବି ଆମକୁ କେହି ବି ତାର୍ ମାନେ ସମକକ୍ଷ କରି ନେଇ ପାରିଲି। ପିଇବାର ପାଣିର କଥା କହୁ, ସେନେ ଅଞ୍ଚଳରେ କୌଣସି ପିଇବାର ପାଣି ବହୁତ ଘୋର ସଙ୍କଟ ଦେଖାଯାଏସି, ଯେହେତୁ ସେନ ସ୍ଥାନୀୟ ବାସିନ୍ଦା ମାନେ ବହୁତ ଆସିକରି BDO ଜିଲ୍ଲାପାଳକେ ଦେଖିଲେନ, ସେନେ ବି ପ୍ରଶାସନ ଆଜି ଦିନ ତକ ଚୁପ୍ ରହୁଛେ। ସେଥିର୍ଲାଗି ଆମେ ଦାୟୀ କରୁଛୁ ନିଶ୍ଚିତ ଭାବରେ ଇନର ସ୍ଥାନୀୟ ବିଧାୟିକା ମନ୍ତ୍ରୀ ଟୁକୁନି ସାହି, ଯେନ୍ ଯାଇକରି ନିର୍ବାଚନ ସମୟରେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ଯେନ୍ ପାଳନ ନେଇ କଲେ ଆଗାମୀ ଦିନରେ ସେଥିର୍ଲାଗି ସ୍ଥାନୀୟ ବାସୀ ଜବାବ ଦେବେ। ଗାଁରେ ମାତ୍ର ଗୋଟିଏ ନଳକୂପ ରହିଛି, କିନ୍ତୁ ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ବସୁଧା ଯୋଜନା। ଥରେ ଦେଖନ୍ତୁ ଏହି ଗାଁର ଦୃଶ୍ୟକୁ, ଏବେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଲଟିଛି ସାତ ସପନ। ଭଙ୍ଗା ଦଦରା ପଲିଥିନ ଟଣା ମାଟି ଘରେ ଲୋକେ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି, ଏବଂ ବର୍ଷା ଦିନ ହେଲେ ବେହାଲ ହୋଇପଡ଼ନ୍ତି ଗାଁ ଲୋକେ। ଗାଁରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ରହିଛି, କିନ୍ତୁ ସ୍କୁଲ ମଧ୍ୟ ବିପଦସଙ୍କୁଳ ଅବସ୍ଥାରେ। କରମତଲା ମିଟିଙ୍ଗକେ ବି ଯାଇଥିଲୁ ଯେ ଭଣାରବାଞ୍ଜି ନାଁ ପଡ଼ିଥିଲା ଯେ ବାଙ୍କିଆ ମୁଡ଼ାନୁ ଭଣାରବାଞ୍ଜିକେ, ଭଣାରବାଞ୍ଜିନୁ ଘାଟୁଲକେ, ଭଣାରବାଞ୍ଜିନୁ ଦାଉଜୁରୀକେ ଏଇଟା ରୋଡ଼ ହେବା ବୋଲିକିରି ବି କହିଥିଲି। ଟୁକ୍ନି ସହ କହିଥିଲି, ଆମେ ବି ମିଟିଙ୍ଗକେ ଯାଇଥିଲୁ, ତାମାନେ କହିଛନ୍ ବି ଆମେ ଶୁଣିଛୁ, ଆର୍ କେବେ ବି ନି। ଆମେ SCG ଗ୍ରୁପ ଘରଟେ ମାଗଲୁ, ଆମେ ବଲାଙ୍ଗୀର ବି ଗଲୁ, ତାଙ୍କର ନିକେ ବି ଯାଇଥିଲୁ, ସେ SCG ଗ୍ରୁପ ଘର ବି ଆମେ ନି ଦେଲେ। ଆମେ ଯେନ୍ ଅସୁବିଧାରେ ଯାଉଛୁ, ଆମର ଗାଁକେ ଆଜ୍ଞା ଆମ୍ବୁଲାନ୍ସଟେ କେବେ ବି ଗୋଟେ ରୋଗୀ ଲାଗି ନି ଆସିପାରେ ବୁଝିଲେକିନି। ତାର୍ପରେ ଆମେ ସେଟାକେ ଯେନ୍ ହିସାବରେ ଟୁ ହ୍ୱିଲର୍ରେ ନେଇକିରି ସେଠାନେ ଯେନ୍ ଅତି କମ୍ରେ ବି 4-5 କିଲୋମିଟର ଯାଇ ନେଉଛୁଁ, ସେଠାନୁ ନେଲା ପରେ ଆମ୍ବୁଲାନ୍ସରେ ସେନୁ ନେଉଛୁଁ, ତ ଏନ୍ତା ପ୍ରକାର ଅସୁବିଧା ରହୁଛେ। ଗାଁ ଲୋକଙ୍କ ପାଇଁ ବିଭିନ୍ନ ସମସ୍ୟା ରହୁଥିବା ବେଳେ ରାଜ୍ୟ ସରକାର କେବେ ତତ୍ପରତା ଦେଖାଇ ପକ୍କା ରାସ୍ତା, ପାନୀୟ ଜଳ ବ୍ୟବସ୍ଥା, ନେଟୱାର୍କ ବ୍ୟବସ୍ଥା କରିବେ ଏବଂ ଲୋକଙ୍କ ଦୁଃଖ ଦୂର ହେବ, ତାହାକୁ ନେଇ ସମସ୍ତଙ୍କ ଅପେକ୍ଷା। ଟିଟିଲାଗଡ଼ରୁ ଅଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।